ବନ୍ଧୁଗଣ, ନମସ୍କାର। ମୁଁ ଜ୍ଞାନରଞ୍ଜନ ପାଢ଼ୀ, ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏହା ହେଉଛି ମୋର term 2, series 2, class 10 ଏକ ଗଳ୍ପ, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ। ଏହି ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ କାହାଣୀରୁ ମୁଁ 70ଟିରୁ ଉର୍ଦ୍ଧ୍ୱ ସର୍ଟ କୋଶ୍ଚେନ୍ ନେବା ପାଇଁ ବ୍ୟବସ୍ଥା କରିଛି। ପାର୍ଟ ୱାନ୍ରେ, ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ 20 25ଟି ଏମ୍ସିକ୍ୟୁ ଭେଟି ଦେଉଛି, ଯାହା ଆପଣଙ୍କର ଏକ୍ଜାମ୍ ପାଇଁ କାମରେ ଆସିବ। ବନ୍ଧୁଗଣ, ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ କୋଶ୍ଚିନ୍ ଆରମ୍ଭ କରିବା। ଟପିକ୍: ବେଲ, ଅଶ୍ୱତ୍ଥ, ବଟବୃକ୍ଷ। କୋଶ୍ଚେନ୍ ନମ୍ବର 1: ଅଶ୍ୱତ୍ଥ ଗଛ ମୂଳରେ ବସି ମହାବୀର ଜିନ କ'ଣ ପାଇଥିଲେ? ଏଠାରେ ଜିନ ମାତ୍ର ମହାବୀର ଜିନ। କ ଅପସନରେ ପରମ ଜ୍ଞାନ, ଖ ଅପସନ୍ ପରମ ଶକ୍ତି, ଗ ଅପସନ୍ ପରମ ବୁଦ୍ଧି, ଘ ଅପସନ୍ ଶାରୀରିକ କ୍ଷମ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ପରମ ଜ୍ଞାନ। କୋଶ୍ଚେନ୍ ନମ୍ବର 2: ମଦନପୁର ମୌଜା ଓ ନଟବର ମୌଜା ସୀମାକୁ କିଏ ଚିହ୍ନଟ କରୁଥିଲା? କ ଶିବ ମନ୍ଦିର, ଖ ଅପସନ୍ ଅଶ୍ୱତ୍ଥ ଗଛ, ଗ ଅପସନ୍ ବେଲଗଛ, ଘ ଅପସନ୍ ବରଗଛ। ଏହାର ସଠିକ୍ ଉତ୍ତରଟି ଆପଣମାନେ ଚୟନ କରନ୍ତୁ ଏବଂ ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ବରଗଛ। କୋଶ୍ଚେନ୍ ନମ୍ବର 3: ନଡ଼ିଆ ବଣ ଭିତରେ କାହାର ଧଳା କୋଠାଟି ଚକଚକ୍ କରୁଛି? କ ଅପସନ୍ ରବି ପଟ୍ଟନାୟକ, ଖ ଅପସନ୍ ଜମିଦାର ବାବୁ, ଗ ଅପସନ୍ ସୁରଜ ମହଲ ମାରୁଆଡ଼ି, ଘ ଅପସନ୍ ସୁରଜ ସାହୁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍ ସୁରଜ ମହଲ ମାରୁଆଡ଼ି। କୋଶ୍ଚେନ୍ ନମ୍ବର 4: ନଟବର ବାବୁଙ୍କ ଝିଅମାନେ କଲେଜରେ ପାଠ ପଢ଼ିବା ମାନେ କ'ଣ ବୁଝନ୍ତି? ଗଳ୍ପରେ ଆପଣମାନେ ଜାଣିଛନ୍ତି, ଗଳ୍ପରେ ବୁଝାଯାଇଛି। କ ଅପସନ୍ ଘର କାମ ନ କରିବା, ଖ ଅପସନ୍ କେବଳ ଫ୍ୟାସନ୍ ହୋଇ ବୁଲିବା, ଗ ଅପସନ୍ ଅଧିକ ଫୁଟାଣି ମାରିବା, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍ କେବଳ ଫ୍ୟାସନ୍ ହୋଇ ବୁଲିବା। କୋଶ୍ଚେନ୍ ନମ୍ବର 5: ନଟବର ବାବୁଙ୍କ ବଡ଼ ପୁଅଟା ପଢ଼ୁ ପଢ଼ୁ କ'ଣ ହୋଇଗଲା? କ ଅପସନ୍ ବାଳୁଙ୍ଗା, ଖ ଅପସନ୍ ହିପି, ଗ ଅପସନ୍ ବେକାର, ଘ ଅପସନ୍ ଦଣ୍ଡା ବାଳୁଙ୍ଗା। ଗଳ୍ପରେ ଯେଉଁ ଟର୍ମଟି ଲେଖାଯାଇଛି, ସେଇ ଟର୍ମଟିକୁ ଲେଖିବା ପାଇଁ ଚେଷ୍ଟା କରିବେ। ଖ ଅପସନ୍ ହିପି। କୋଶ୍ଚେନ୍ ନମ୍ବର 6: ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା? କ ଅପସନ୍ ଝଙ୍କାର, ଖ ଅପସନ୍ ନବରବି, ଗ ଅପସନ୍ କଥା, ଘ ଅପସନ୍ ଧରିତ୍ରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ନବରବି। କୋଶ୍ଚେନ୍ ନମ୍ବର 7: ମଣିଷ ଜାତିଟା ଅକୃତଜ୍ଞ ହୋଇଥିବାରୁ କ'ଣ କରେ? କ ଅପସନ୍ ଖାଲି ଅନ୍ୟକୁ ଦେଖେ, ଖ ଅପସନ୍ ନିଜ ସ୍ୱାର୍ଥକୁ ଦେଖେ, ଗ ଅପସନ୍ ଖାଲି ଆଗକୁ ଦେଖେ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଖାଲି ଆଗକୁ ଦେଖେ। କୋଶ୍ଚେନ୍ ନମ୍ବର 9: ଗଳ୍ପଟିରେ ଗାଳ୍ପିକ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି? କ ଅପସନ୍ ଧାତ୍ରୀ, ଖ ଅପସନ୍ ଜନନୀ, ଗ ଅପସନ୍ ଜାୟା, ଘ ଅପସନ୍ ଭଗିନୀ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍ ଅର୍ଥାତ୍ ଜନନୀ। କ୍ୱେଶ୍ଚନ୍ ନମ୍ବର 10, କେଉଁ କାରଣ ପାଇଁ ଗଛ ତାର ପୁରୁଣା ପତ୍ରଗୁଡ଼ିକୁ ସବୁବେଳେ ଧରି ରଖେ ନାହିଁ? କ ଅପସନ୍ ଭୌଗୋଳିକ କାରଣ ପାଇଁ, ଖ ଅପସନ୍ ସୃଷ୍ଟିର ଲୀଳା ଅକ୍ଷୁଣ୍ଣ ରଖିବାକୁ, ଗ ଅପସନ୍ ବୈଜ୍ଞାନିକ ନିୟମ ପାଇଁ, ଘ ଅପସନ୍ ସବୁ ଠିକ୍। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍ ଅର୍ଥାତ୍ ସୃଷ୍ଟିର ଲୀଳା ଅକ୍ଷୁଣ୍ଣ ରଖିବାକୁ। କ୍ୱେଶ୍ଚନ୍ ନମ୍ବର 11, କେଉଁ ପୁସ୍ତକ ପାଇଁ ରବି ପଟ୍ଟନାୟକଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି? କ ଅପସନ୍ ହିରଣ୍ୟଗର୍ଭା, ଖ ଅପସନ୍ ବିଚିତ୍ର ବର୍ଣ୍ଣା, ଗ ଅପସନ୍ ବନ୍ଧ୍ୟା ଗାନ୍ଧାରୀ, ଘ ଅପସନ୍ ମାଳଦର୍ପଣ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍ ଅର୍ଥାତ୍ ବନ୍ଧ୍ୟା ଗାନ୍ଧାରୀ। କ୍ୱେଶ୍ଚନ୍ ନମ୍ବର 12, ମୁଦା ଆଖିପତା ଉପରେ ନଟବର କ'ଣ ଦେଖିଲେ? କ ଅପସନ୍ ଶିବ ମନ୍ଦିରର ଦୃଶ୍ୟ, ଖ ଅପସନ୍ ଗ୍ରାମର ଦୃଶ୍ୟ, ଗ ଅପସନ୍ ବିରାଟ ବରଗଛର ଛାଇ, ଘ ଅପସନ୍ ବସଷ୍ଟାଣ୍ଡର ଦୃଶ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍ ଅର୍ଥାତ୍ ବିରାଟ ବରଗଛର ଛାଇ। କ୍ୱେଶ୍ଚନ୍ ନମ୍ବର 13, ବୋଉର ସ୍ୱାର୍ଥତ୍ୟାଗ ଓ ଆତ୍ମୋତ୍ସର୍ଗ ସହିତ ନଟବର ବାବୁଙ୍କ ନିଜର କ'ଣ ଥିଲା? କ ଅପସନ୍ ପ୍ରଗାଢ଼ ଚେଷ୍ଟା, ଖ ଅପସନ୍ ପାଗଳାମି, ଗ ଅପସନ୍ ପାରିଲାପଣ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍ ଅର୍ଥାତ୍ ପ୍ରଗାଢ଼ ଚେଷ୍ଟା। କ୍ୱେଶ୍ଚନ୍ ନମ୍ବର 14, ନଟବର କିପରି ଆଖି ବୁଜିଲେ? କ ଅପସନ୍ ଦୁଃଖରେ, ଖ ଅପସନ୍ ଖୁସିରେ, ଗ ଅପସନ୍ ପରମ ଆନନ୍ଦରେ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍ ଅର୍ଥାତ୍ ପରମ ଆନନ୍ଦରେ। କ୍ୱେଶ୍ଚନ୍ ନମ୍ବର 15, ବରଗଛର ଗୋଟିଏ କୋରଡ଼ରେ କ'ଣ ଉଠିଛି? କ ଅପସନ୍ ଗୋଟିଏ ଅଶ୍ୱତ୍ଥ ଗଛ ଓ ବେଲ ଗଛ, ଖ ଅପସନ୍ ଗୋଟିଏ ଅଶ୍ୱତ୍ଥ ଗଛ ଓ ନିମ୍ବ ଗଛ, ଗ ଅପସନ୍ ଗୋଟିଏ ତୁଳସୀ ଗଛ ଓ ବେଲ ଗଛ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ ଅପସନ୍ ଅର୍ଥାତ୍ ଗୋଟିଏ ଅଶ୍ୱତ୍ଥ ଗଛ ଓ ବେଲ ଗଛ। କ୍ୱେଶ୍ଚନ୍ ନମ୍ବର 15, ସରି, 16, ବରଗଛକୁ ଆଚ୍ଛନ୍ନ କରି ଆଉ କାହାର ଗୋଟାଏ ଛବି ରହିଥିଲା? କ ଝିଅର, ଖ ପୁଅର, ଗ ପତ୍ନୀର, ଘ ବୋଉର। ଏହାର ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍ ଅର୍ଥାତ୍ ବୋଉର। ନଟବର ମୁଣ୍ଡ ତଳେ କ'ଣ ଦେଇ ଶୋଇପଡ଼ିଲେ? କ ଅପସନ୍ ଲୁଙ୍ଗି, ଖ ଅପସନ୍ ବ୍ୟାଗ୍, ଗ ଅପସନ୍ ଗାମୁଛା, ଘ ଅପସନ୍ ବୋଝ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍ ଅର୍ଥାତ୍ ଗାମୁଛା। ଗଛଟା ନିଜର ବାହୁ ମେଲେଇ ସନ୍ତାନମାନଙ୍କୁ କିପରି ଆଲିଙ୍ଗନ କରି ରଖିଛି? ସ୍ନେହମୟୀ ମାଉସୀ ପରି, ଖ ଅପସନ୍ ସ୍ନେହମୟୀ ଭଉଣୀ ପରି, ଗ ଅପସନ୍ ସ୍ନେହମୟୀ ଜନନୀ ପରି, ଘ ଅପସନ୍ ଆଦର୍ଶ ପିତା ପରି। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍ ଅର୍ଥାତ୍ ସ୍ନେହମୟୀ ଜନନୀ ପରି। କ୍ୱେଶ୍ଚନ୍ ନମ୍ବର 19, ଦୁଇ ଚାରିଟା ପିଲା ଖରାବେଳେ କେଉଁ ଖେଳ ଖେଳୁଥିଲେ? କ ଅପସନ୍ ଡୁଡୁ, ଖ ଅପସନ୍ ତାଳ ମାଙ୍କୁଡ଼ି, ଗ ଅପସନ୍ ବୋହୁ ଚୋରି, ଘ ଅପସନ୍ ଖୋ ଖୋ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଖ ଅପସନ୍ ଅର୍ଥାତ୍ ଡାଳ ମାଙ୍କୁଡ଼ି। କ୍ୱେଶ୍ଚନ୍ ନମ୍ବର 20, ହଠାତ୍ କାହାର ଶୀତଳ ଛାଇରେ ନଟବରଙ୍କ ଚେତା ପଶିଲା? କ ଅପସନ୍ ବରଗଛ, ଖ ଅପସନ୍ ଅଶ୍ୱତ୍ଥ ଗଛ, ଗ ଅପସନ୍ ବେଲ ଗଛ, ଘ ଅପସନ୍ ଆମ୍ବ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ ଅପସନ୍ ଅର୍ଥାତ୍ ବରଗଛ। କ୍ୱେଶ୍ଚନ୍ ନମ୍ବର 21, ଭାବନା ଭିତରେ ନଟବର କେଉଁଠି ଆସି ପହଞ୍ଚିଥିଲେ? କ ଅପସନ୍ ବରଗଛ ପାଖରେ, ଖ ଅପସନ୍ ଅଶ୍ୱତ୍ଥ ଗଛ ପାଖରେ, ଗ ଅପସନ୍ ବେଲଗଛ ପାଖରେ, ଘ ଅପସନ୍ ଆମ୍ବ ଗଛ ପାଖରେ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ ଅପସନ୍, ଅର୍ଥାତ୍ ବରଗଛ ପାଖରେ। ଯେ କ୍ୱେଶ୍ଚନ୍ ନମ୍ବର 22, ପ୍ରକାଶିତ ରସର ପୋଖରୀ ନଦୀକୁ କିଏ ଶୋଷି ନିଏ? କ୍ୱେଶ୍ଚନ୍ ଆଉ ଥରେ, ପ୍ରକାଶିତ ରସର ପୋଖରୀ ନଦୀକୁ କିଏ ଶୋଷି ନିଏ? କ ଅପସନ୍ ଖରା, ଖ ଅପସନ୍ ସମୟର ଖରା, ଗ ଅପସନ୍ ଉଷ୍ଣତା, ଘ ଅପସନ୍ ନିଆଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ସମୟର ଖରା। କ୍ୱେଶ୍ଚନ୍ ନମ୍ବର 23, ସୁରଜମହଲ ମାରୁଆଡ଼ିର ବାପା ପିମ୍ପୁଡ଼ିମାନଙ୍କ ପାଇଁ କ'ଣ ଦେଉଥିଲେ? କ ଅପସନ୍ ଗୁଡ଼, ଖ ଅପସନ୍ ଭୋଗ, ଗ ଅପସନ୍ ଖଇ, ଘ ଅପସନ୍ ଗୁଡ଼, ଗୁଡ଼ କି ଚିନି। ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ଗୁଡ଼ କି ଚିନି। ଏଠି ଉତ୍ତରଟି ଭୁଲ ଅଛି। ଘ ଅପସନ୍ଟି ଉତ୍ତର ଠିକ୍, ଭୁଲ ବଶତଃ ଗ ଅପସନ୍ ଲେଖାଯାଇଛି। ତେଣୁ ଗ ଅପସନ୍ଟି ଭୁଲ, ଘ ଅପସନ୍ଟି ଠିକ୍, ଅର୍ଥାତ୍ ଗୁଡ଼ କି ଚିନି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24, ବରଗଛର ଗଣ୍ଡିରେ କେଉଁ ଦାଗ ଲାଗିଥିଲା? କ ଅପସନ୍ କଳା ଦାଗ, ଖ ଅପସନ୍ ଲାଲ ଦାଗ, ଗ ଅପସନ୍ ନାଲି ସିନ୍ଦୁର ଦାଗ, ଘ ଅପସନ୍ କଟା ଦାଗ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଗ ଅପସନ୍, ନାଲି ସିନ୍ଦୁର ଦାଗ। କ୍ୱେଶ୍ଚନ୍ ନମ୍ବର 25, ପାପ, ଅନ୍ୟାୟ, ଅନାଚାର ଭିତରେ ଠାକୁର କେଉଁଠି ନାହାନ୍ତି? କ ଅପସନ୍ ଘରେ, ଖ ଅପସନ୍ ବାହାରେ, ଗ ଅପସନ୍ ବେଢ଼ାରେ, ଘ ଅପସନ୍ ମନ୍ଦିରରେ। ଏହାର ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ମନ୍ଦିରରେ। ବନ୍ଧୁଗଣ, ଏଇଠି ଆମେ ସାରିଲେ ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର 25ଟି ଏମ୍ସିକ୍ୟୁ କ୍ୱେଶ୍ଚନ୍। ଆଶା, ଏହା ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ଆପଣଙ୍କର ଟର୍ମ 2 ଏକ୍ଜାମ୍ ପାଇଁ ନିହାତି କାମରେ ଆସିବ। ତେଣୁ ଆଜି ଏତିକିରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।